ଗୋଟିଏ ଗାଁରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥିଲେ। ସେମାନଙ୍କ କୌଣସି ସନ୍ତାନ ହୋଇନଥିଲେ। ସେଥିପାଇଁ ସେମାନେ ବହୁତ ମନ ଦୁଃଖରେ ଥିଲେ। ଦିନେ ଖବର ପାଇଲେ ଯେ ଗୋଟିଏ ପର୍ବତ ଉପରେ ଜଣେ ସାଧୁ ବାବା ତପସ୍ୟା କରୁଛନ୍ତି। ସେ ଯାହା କୁହନ୍ତି ତାହା ହୁଏ। ସେମାନେ ସେ ସାଧୁ ବାବାଙ୍କ ପାଖକୁ ଗଲେ। ସାଧୁ ବାବାଙ୍କ ପାଖରେ ପହଞ୍ଚି ସେମାନେ ସବୁ କଥା ଜାଣିଲେ। ସାଧୁ ବାବା କହିଲେ, ପୁତ୍ରୀ, ଏ ବାଟରେ କାମ ହେଇଯିବୁ। ବାଟରେ ଯାହା ଦେଖିବୁ ତାକୁ ଖାଇଦେବୁ। ତାପରେ ସେଦିନ ଚାଲିଗଲେ। ଚାଲୁ ଗୋଟିଏ ସ୍ଥାନରେ ଗୋଟିଏ ନାଗସାପ ଦେଖିଲେ। ନାଗସାପକୁ ସେତିକି ଲୋକ ଖାଇଦେଲା। ହାତ ଧରିବା ମାତ୍ରେ ସେ କଦଳି ଗଲା। ତାପରେ ତା ଗର୍ଭରୁ ଏକ ସନ୍ତାନ ଜନ୍ମ ହେଲା। ମଣିଷକୁ